ଏ ଶଯ୍ୟାଶାୟୀ ଲୋକ ଭିତରେ ଶକ୍ତି ଦେଲା କିଏ? କ'ଣ ସେଦିନ ସେ ବିଭୀଷଣଙ୍କ ପାଖରେ ଥିଲା, କ'ଣ ହନୁମାନଙ୍କ ପାଖରେ ଥିଲା, କ'ଣ ଶିବାଜୀଙ୍କ ପାଖରେ ଥିଲା, କ'ଣ ସେ ସ୍ୱାମୀ ବିବେକାନନ୍ଦଙ୍କ ପାଖରେ ଥିଲା, ଯୋଉଥିପାଇଁ ବୋଲି ଏମାନେ ଆଜି ଏତେ ପ୍ରକାର ବିରୋଧ ପରିସ୍ଥିତିରେ ବି ନିଜକୁ ଏ ପ୍ରକାର ପ୍ରତିଷ୍ଠା କରିପାରିଲେ? ଏଇଟା ବିରାଟ ବଡ଼ ଗୋଟେ ଚିନ୍ତାର ବିଷୟ। ଜୀବନରେ ଆମମାନଙ୍କର କରଣୀୟଟା କ'ଣ ଆମେ ବୁଝିପାରୁନା। ଜୀବନରେ କ'ଣ କର୍ମ କରିବା ଦରକାର, କୋଉ ଜୀବନ ଚଳଣୀରେ ଚାଲିବା ଦରକାର, ଏ ବିଷୟରେ ଆମର ଜ୍ଞାନ ନାହିଁ। ଆମେ ଆମ ଅଜାଣତରେ ଅନେକ ଗୁଡ଼ିଏ ଭୁଲ କରୁ। ଠିକ କରିବାର ଭାବ ଆମକୁ କେହି ଦେଖେଇନି। ଗୋଟେ ଛୋଟ ଗପଟେ ଆପଣ କହିଲେ ବୁଝିପାରିବେ ଯେ ମଣିଷ ଭିତରେ ଗୋଟେ ଠିକ କରିବାର ଅଭ୍ୟାସଟା କେମିତି ପୁରେଇ ଦିଆଯାଇପାରେ। ପିଲାଟି ବେଳୁ ଗୋଟେ 6 ବର୍ଷର ପୁଅ, ତାର ସାନ ଭଉଣୀ ଯାହାକୁ ବୟସ 4 ବର୍ଷ, ଦି ଜଣ ସମୁଦ୍ର କୂଳରେ ଖେଳୁଛନ୍ତି, ବୁଲିବାକୁ ଯାଇଛନ୍ତି। ଖେଳିଲା ପରେ ଶାମୁକା ଖୁବ ଗୋଟେଇଛି। କିଏ? ସେ ଭାଇଟି ସାଙ୍ଗରେ ଭଉଣୀକି ଧରି ଫେରୁଛି। ଫେରିବା ବାଟରେ ଗୋଟେ ଖେଳଣା ଦୋକାନ ପଡ଼ିଲା। ସେ ଖେଳଣା ଦୋକାନ ଯେତେବେଳେ ପଡ଼ିଲା, ଭଉଣୀଟା ମାନେ ଛୋଟ ଝିଅଟା 4 ବର୍ଷର ଗୋଟେ ବଢ଼ିଆ ଖେଳଣା ଦେଖି ସେଠି ଅଟକି ଯାଇଛି। ସେ 6 ବର୍ଷର ବାଳକଟି ଭଉଣୀକୁ ଗୋଟେ ରେସ୍ପନ୍ସିବୁଲ ଭାଇ ହିସାବରେ ପଚାରୁଛି, କ'ଣ ହେଲା, କାହିଁ ଅଟକିଛୁ? ସେ ଯେତେବେଳେ ଦେଖୁଛି ଯେ ତାର କୁନି ଭଉଣୀଟି ସେ ଖେଳଣାକୁ ଅନେଇଛି, ସେତେବେଳେ ତାକୁ ପଚାରୁଛି, ଏଇଟା ନବୁ ନା? ହଁ ନା, ଚାଲ କହି ତାର ହାତଟା ଧରିକି ଦୋକାନ ଭିତରକୁ ପଳାଉଛି ଏବଂ ଦୋକାନୀକୁ କନଫିଡେଣ୍ଟଲି କହୁଛି ଯେ ସେଇ ଖେଳଣାଟା ମତେ ଦରକାର। ଦୋକାନ ତାକୁ ଅନଉଛନ୍ତି ଏବଂ ସେ ପଚାରୁଛି ଯେ ୟାର ମୂଲ୍ୟ କ'ଣ? ସେତେବେଳେ ଦୋକାନୀ ଗାଲରେ ହାତ ଦେଇ ପଚାରୁଛନ୍ତି, ତମ ପାଖରେ କ'ଣ ଅଛି? ସେତେବେଳେ ସେ ସମୁଦ୍ରରୁ ଯେତେ ସବୁ ଶାମୁକା ସିଏ ଗୋଟେଇଥିଲା, ଯୋଉ ଭଲ ପାଇବାରେ, ଯୋଉ ବ୍ୟାକୁଳତାରେ ତାକୁ ଘରକୁ ନେଇ ସାଇତିବାରେ, କାହିଁକି ନା ଏ କଥା ଅନୁଭୂତି ଭିତରେ ଆମମାନଙ୍କର ଅଛି ଯେ ଆମେ ଏସବୁ ଜିନିଷକୁ କେତେ ଗୋଟେଇ ରଖୁ। ଛୋଟ ଛୋଟ କାଇଁଚ ମିଳିଲେ ଆମ ପିଲାବେଳେ କେତେ ସାଇତିକି ରଖିଛୁ ସେ କାଇଁଚକୁ। ସେ ଯାହାକୁ ଏତେ ବ୍ୟାକୁଳତାର ସହିତ ଗୋଟେଇ ଥିଲା, ସେ ସବୁତକ ତା ଶୋକେସ୍ ଉପରେ ଢାଳି ଦେଇ କହୁଛି, ଆଜ୍ଞା ଏତିକି ହବ ନା ନାଇଁ? ସେତେବେଳେ ଦୋକାନୀ ବୁଝୁଛି ଯେ ପିଲାର ମନୋବୃତ୍ତି କ'ଣ, କାହିଁକିନା ସହଜ ସରଳ ପ୍ରାଣ, ସେ ପଇସା ପତ୍ର ଏତେ କଥା ସେ ଜାଣିନି। ବାସ୍ କିଛି ନବାକୁ ହେଲେ କିଛି ଦବାକୁ ହୁଏ, ଏଇ ସହଜ ବୋଧରେ ସେ ତାର ପ୍ରିୟ ଜିନିଷ ତକ ଦୋକାନୀକି ଦେଇଦେଇଛି। ଦୋକାନୀ ମାତ୍ର ଯୋଡ଼ିଏ ଶାମୁକା ରଖିକି ବାକି ସବୁ ଶାମୁକା ଫେରେଇ ଦେଇ କହିଲେ, ନାଇଁ, ମୋ ଖେଳଣାର ଦାମ ଏଇ ଯୋଡ଼ିଏ ଶାମୁକା। ନା ଏତିକି? ନା ହଁ। ବାକି ତକ ସେ ଖୁସି ହେଇକି ପକେଟରେ ପୁରେଇ ଦେଲା, ଭଉଣୀକି ଖେଳଣା ଧରି ପଳେଇଲା। ଦୋକାନୀର ଯିଏ କର୍ମଚାରୀ ସେ ଦେଖିକି କହିଲେ, ଆଜ୍ଞା ଏତେ ଦାମିକିଆ ଗୋଟେ କଣ୍ଢେଇ ଆପଣ ଯୋଡ଼େ ଶାମୁକା ପାଇଁ ଦେଇଦେଲେ ସେ ପିଲାକୁ? ସେତେବେଳେ ସେ ଦୋକାନୀ ହସିକି କହୁଛି ଯେ କେଇ ପଇସାର ଲସ୍ ନିଶ୍ଚୟ ମୋର ହେଇଛି, କିନ୍ତୁ ଗୋଟେ ଜୀବନକୁ ସୁଧାରିବାର ଏବଂ ହୁଏତ ଏଇ ମଣିଷଟି ଆଗକୁ ଯାଇକି ହଜାର ହଜାର ଲୋକଙ୍କୁ ସାହାଯ୍ୟ କରିବାର ଗୋଟେ ବାଟ ମୁଁ ଖୋଲିଲି। ନା କେମିତି? ନା ଏଇ ପିଲା ଯେତେବେଳେ ବଡ଼ ହବ, ତା ମନ ଭିତରେ ଏଇ ଚିନ୍ତା ଆସିବ ଯେ ଗୋଟେ ଖେଳଣାର ମୂଲ୍ୟ 2ଟା ଶାମୁକା ନୁହେଁ, କିନ୍ତୁ ତଥାପି ସେ ଜଣେ ବଦାନ୍ୟ ବ୍ୟକ୍ତି, ଗୋଟେ ଦୋକାନୀ ଥିଲେ, ଯିଏ ମୋତେ 2ଟା ଶାମୁକା ବଦଳରେ ମୋତେ ଖେଳଣା ଦେଇଥିଲେ। ଏବଂ ଏଇ କଥାଟି ଯଦି ତାର ମନକୁ ଆନ୍ଦୋଳିତ କରେ, ତାହେଲେ ସେ ମଧ୍ୟ ତା ଜୀବକାଳ ଭିତରେ ଅନେକ ପ୍ରକାର ଏମିତି ଲୋକଙ୍କୁ ସାହାଯ୍ୟ କରିବ। ଭାବି ପାରୁଛନ୍ତି ଗୋଟେ ଦୃଷ୍ଟିକୋଣକୁ?